ଇତିହାସ ରଚିଲେ ଭାରତ ବଂଶଜ ହରପ୍ରୀତ ଚାନ୍ଦି। ପାଲଟିଲେ ଦକ୍ଷିଣ ମେରୁ ଟ୍ରେକିଂ କରିଥିବା ବିଶ୍ୱର ପ୍ରଥମ ଏକକ ମହିଳା ଯାତ୍ରୀ। 700 ମାଇଲ ବରଫପୂର୍ଣ୍ଣ ରାସ୍ତାକୁ 40 ଦିନରେ କରେ ଅତିକ୍ରମ। -50 ଡିଗ୍ରୀ ସେଲସିୟସ ଥଣ୍ଡାକୁ କଲେନି ଖାତିର ବ୍ରିଟିଶ ଆର୍ମିରେ ଅଫିସର ଭାବରେ କାର୍ଯ୍ୟରତ ହରପ୍ରୀତ। ଏବେ ଜଣଙ୍କ ପରେ ଜଣେ ଭାରତ ଜନ୍ମିତ କିମ୍ବା ଭାରତ ବଂଶଜ ବିଦେଶ ନାଗରିକ ବିଭିନ୍ନ କ୍ଷେତ୍ରରେ ସୃଷ୍ଟି କରି ଚାଲିଛନ୍ତି ଇତିହାସ। ପୂର୍ବରୁ ଅନେକ ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଭାରତ ପାଇଁ ସୁନାମ ଆଣିଥିବା ବେଳେ ଏବେ ସେ ତାଲିକାରେ ଯୋଡ଼ି ହେଉଛନ୍ତି ଆଉ ଜଣେ ଭାରତ ବଂଶଜ କ୍ୟାପ୍ଟେନ୍ ହରପ୍ରୀତ ଚାନ୍ଦି। ହରପ୍ରୀତ ଚାନ୍ଦି ହେଉଛନ୍ତି 32 ବର୍ଷ ବୟସ୍କ ଜଣେ ଭାରତ ବଂଶଜ ଶିଖ ଯୁବତୀ, ଯିଏ ବ୍ରିଟିଶ ଆର୍ମିରେ ଅଫିସର ଭାବରେ ସେବାରତ। ବ୍ରିଟିଶ ଆର୍ମିରେ ଜଣେ ଫିଜିଓଥେରାପିଷ୍ଟ ଭାବରେ କାମ କରନ୍ତି ହରପ୍ରୀତ। ଏବେ ସେ ଏକ ସାହସିକ କାମ କରି ରହିଛନ୍ତି ବେଶ ଚର୍ଚ୍ଚାରେ। ହରପ୍ରୀତ ହେଉଛନ୍ତି ବିଶ୍ୱର ପ୍ରଥମ ମହିଳା ଯିଏ ସୋଲୋ ବା ଏକୁଟିଆ ଦକ୍ଷିଣ ମେରୁ ଟ୍ରେକିଂ କରିବାରେ ସଫଳ ହୋଇଛନ୍ତି। ବିନା କାହାର ସହାୟତାରେ ସେଥିରେ ସଫଳ ହୋଇ ସାରା ବିଶ୍ୱରେ ସୃଷ୍ଟି କରିଛନ୍ତି ଏକ ବିରଳ ଏବଂ ସାହସିକ ରେକର୍ଡ। ଜାନୁଆରୀ 3 ତାରିଖ ଦିନ ହରପ୍ରୀତ ଚାନ୍ଦି ନିଜର ବ୍ଲଗ୍ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିବା ସୂଚନା ଅନୁସାରେ ଦକ୍ଷିଣ ମେରୁ ଟ୍ରେକିଂ ବା ଆରୋହଣ କରିବା ପାଇଁ ତାଙ୍କୁ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼ିଥିଲା। କୌଣସି ଟ୍ରେକିଂରେ ସାଧାରଣତଃ ମୋଟରଚାଳିତ ଯାନବାହନ ସାହାଯ୍ୟ ନେବାକୁ ପଡ଼ିନଥାଏ। ଚାଲି ଚାଲି କିମ୍ବା ଅନ୍ୟ କୌଣସି ହସ୍ତଚାଳିତ ଉପକରଣ ଦ୍ୱାରା ଦୁର୍ଗମ ପଥ ଅତିକ୍ରମ କରିବାକୁ ହୋଇଥାଏ। ହରପ୍ରୀତ ଦକ୍ଷିଣ ମେରୁର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦୀର୍ଘ 700 ମାଇଲ ବା 1127 କିଲୋମିଟର ଅତିକ୍ରମ କରି ସଫଳ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଲାଗିଛି 40 ଦିନ। ଘଣ୍ଟାକୁ 60 କିଲୋମିଟର ବେଗରେ ବହୁତୁଆ ଥଣ୍ଡା ପବନ ସହିତ -50 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସେ ଯାତ୍ରା କରିଛନ୍ତି। ଏଥିପାଇଁ ସେ ହାତରେ ଟଣା ହେଉଥିବା ସ୍ଲେଜ୍ ଗାଡ଼ିର ସହାୟତା ନେଇଥିଲେ, ଯାହାକୁ ନିଜର ଆବଶ୍ୟକୀୟ ଜିନିଷପତ୍ର ସହିତ ସେ ନିଜେ ଟାଣି ନେଉଥିଲେ। ଏହି ପ୍ରକାର ବିରଳ ସଫଳତା ପରେ ଏବେ ସେ ନିଜର ସ୍ୱପ୍ନ ପୂରଣ ହେଲା ବୋଲି କହିଛନ୍ତି। ଏବେ ସେ ହରପ୍ରୀତ ବଦଳରେ ପୋଲାରପ୍ରୀତ ନାମରେ ବେଶ୍ ପ୍ରସିଦ୍ଧ ହୋଇସାରିଲେଣି। ତାଙ୍କର ଏହି ସାହସିକ ଏବଂ ରୋମାଞ୍ଚକର ଉଦ୍ୟମ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଦୁଃସାହସିକ କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।